ଉରିଆ ମୁଗ ଏବଂ ମରିଚ ପାଣି ଏ ମଧ୍ୟ ପ୍ରାଚୀନ ଭୋଗ ତାଲିକାରେ ଅଛି ନା ପରବର୍ତ୍ତୀ ସମୟରେ ଏହା ତାଲିକାକୁ ଯୋଡ଼ାଯାଇଛି ଏବଂ ଏହା ପଛରେ ଆଉ କ'ଣ ବିଧି ବ୍ୟବସ୍ଥା ରହିଛି ଏହାର ସ୍ୱତନ୍ତ୍ରତା କ'ଣ ମାସ ବାର ଜାତ ତେର ଭୋଗ ତାବଳି କି ବଳି ନାନା ଧୂପେ ନାନା ପିଠା ପଣା ବାସେ ଅମୃତ ଠୁ ସାତ ବଳି ସେ ତ କାଳିଆର ଭୋଗ ଥାଳି କାଳିଆର ଭୋଗ ଥାଳି ସୋମବାରରୁ ଶୁକ୍ରବାର ରାତି 9:00 ଏବଂ ସକାଳ 10:30 ରେ।